ହାଏ ଫ୍ରେଣ୍ଡସ୍, ଅର୍ପିତା କର ଓରଫ ଦୁର୍ଗା ମା ହୋଇଥିବା ଖବର ଆପଣମାନେ ସମସ୍ତେ ଜାଣିସାରିଥିବେ ବୋଧହୁଏ। ଏବେ ଅର୍ପିତା ନିଜ ସ୍ୱାମୀ ଓ ପୁଅଙ୍କ ସହ ନିଜ ଘରକୁ ଫେରିଛନ୍ତି ହସ୍ପିଟାଲରୁ ଓ ମା ପୁଅ ଦୁହେଁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଥିବାର ଜଣାଯାଇଛି। My two babies are here. One is my baby, one is my Abhi baby. ନିଜ ଘରକୁ ଫେରିବା ପରେ ଘରେ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଶାଶୁଘରେ ହୋଇଥିଲା ପାରମ୍ପରିକ ଢଙ୍ଗରେ। ଏଠାରେ ସୂଚନାଯୋଗ୍ୟ ଯେ ତରଙ୍ଗର ଦୁର୍ଗା ସିରିଏଲରେ ଅଭିନୟ କରୁଥିବା ଅର୍ପିତା କର ନିଜ ପ୍ରେଗନେନ୍ସି କାରଣରୁ ଏହି ସିରିଏଲକୁ ଛାଡ଼ି ଦେଇଥିଲେ। ଏହି ଲୋକପ୍ରିୟ ସିରିଏଲକୁ ଛାଡ଼ିବା ପରେ ତାଙ୍କର ଫ୍ୟାନ୍ ମାନେ ଆଗ୍ରହର ସହ ଅପେକ୍ଷା କରିଛନ୍ତି ପୁଣି ସେ କେବେ ଏହି ସିରିଏଲକୁ ଫେରିବେ। ଏବେ ମଧ୍ୟ ଖାଲି ସ୍ଥାନ ରହିଛି ତାଙ୍କର ଏହି ସିରିଏଲରେ।